ବଡ଼ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ବିଜୁ ଜନତା ଦଳ ଟିକେଟ ମୋତେ ପ୍ରାପ୍ତ ହୋଇଛି। ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ବେଗୁନିଆ ପୋଲକୋଟ ବାସୀଙ୍କର ଯେଉଁ ଆଶା ବିଶ୍ୱାସ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ, ତାକୁ ଆଧାର କରି ଆଜି ବେଗୁନିଆ ପୋଲକୋଟ ନିର୍ବାଚନ ମଣ୍ଡଳୀର ସବୁ ଦଳର, ଏଠି କୌଣସି ଦଳର ବ୍ୟକ୍ତି ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ଆଜି ବିଜୁ ଜନତା ଦଳରେ ସ୍ୱତର ସାମିଲ ହୋଇଛନ୍ତି। ମୁଁ ସେମାନଙ୍କଠାରୁ ଆଶୀର୍ବାଦ କାମନା କରୁଛି, ଆଶୀର୍ବାଦ ଭିକ୍ଷା କରିଛି, ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଛି ବୋଲି ମୁଁ ଅନୁଭବ କରୁଛି। ଆଗାମୀ ଦିନରେ ମୁଁ ପ୍ରତ୍ୟେକ ଭୋଟରଙ୍କ ପରିବାରକୁ ଯାଇ ବ୍ୟକ୍ତିଗତ ଭାବେ ଭେଟିବି ଏବଂ ବେଗୁନିଆ ପୋଲକୋଟ ନିର୍ବାଚନ ମଣ୍ଡଳୀର କିଭଳି ବିକାଶ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଳସେଚନ ଠାରୁ ଆରମ୍ଭ କରି କିଭଳି ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ପରିଣତ ହେବ ବେଗୁନିଆ ପୋଲକୋଟ ନିର୍ବାଚନ ମଣ୍ଡଳୀ, ମୁଁ ଦାବି ଉପସ୍ଥାପନ କରିବି ଆଗାମୀ ଦିନରେ ମୋ ନେତାଙ୍କ ପାଖରେ। ଏହି ଆଶା ବିଶ୍ୱାସ ନେଇ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବି। ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶାନ୍ତି ଶୃଙ୍ଖଳାର ସହିତ ବେଗୁନିଆ ପୋଲକୋଟରେ ମତଦାତାମାନେ ତାଙ୍କ ମତଦାନ କରନ୍ତୁ, ଏହା ହିଁ ଆଶା କରୁଛି ଆଗାମୀ ଦିନ ପାଇଁ।